ହସ। ଯେତେବେଳେ ଗୋଟିଏ ସ୍ତ୍ରୀ ପର ପୁରୁଷ ସହିତ ମିଶିବାକୁ ଚାହିଁଥାଏ, ସେ ସେହି ପୁରୁଷକୁ ଦେଖିଲେ ହସିଥାଏ। ସେହି ହସ ସାଧାରଣ ହସ ନଥାଏ। ସେହି ହସରେ ଲାଜ, ଅନେକ ଅକୁହା କଥା, ମନର ଇଚ୍ଛା ଓ ଲାଳସା ଭରି ରହିଥାଏ। ସେ ଯେଉଁ ପୁରୁଷକୁ ଚାହିଁଥାଏ ତାକୁ ଦେଖିଲେ ଲାଜରେ ମୁରୁକି ମୁରୁକି ହସେ। ଏହି ହସକୁ ପୁରୁଷ ବୁଝିବା ଦରକାର। ନଜର। ଯେତେବେଳେ ଗୋଟିଏ ସ୍ତ୍ରୀ ପର ପୁରୁଷକୁ ପାଇବା ପାଇଁ ବହୁତ ଇଚ୍ଛା କରିଥାଏ, ତେବେ ସେ ନିଜର ନଜର ପୁରୁଷର ନଜର ସହିତ ମିଶାଇବାକୁ ଚାହିଁଥାଏ। ସ୍ତ୍ରୀର ଏହି ନଜରରେ ଅନେକ ନିଶା ଭରି ରହିଥାଏ। ସେ ଆଖି ମାଧ୍ୟମରେ ପୁରୁଷକୁ ଅନେକ କିଛି ଜଣାଇବାକୁ ଚେଷ୍ଟା କରିଥାଏ। ସେ ଅନେକ କିଛି ସେହି ପୁରୁଷକୁ ଦେବାକୁ ଚାହିଁଥାଏ। ମୃଦୁ ସ୍ପର୍ଶ। ସ୍ତ୍ରୀର ମନରେ ପର ପୁରୁଷକୁ ପାଇବାର ଇଚ୍ଛା ଯେତେବେଳେ ଚରମ ସୀମାରେ ପହଞ୍ଚିଯାଏ, ସେ ଆଉ ନିଜକୁ ସମ୍ଭାଳି ପାରେ ନାହିଁ। ସେ ସମସ୍ତ ଲାଜ ସରମକୁ ବଳି ଦେଇ ପୁରୁଷର ନିକଟତର ହେବାକୁ ଚେଷ୍ଟା କରିଥାଏ। ସେ ଯେତେବେଳେ ପୁରୁଷକୁ ଏକା ଏବଂ ନିଜର ଅତି ନିକଟରେ ପାଏ, ସେ ପୁରୁଷକୁ ଛୁଇଁବାକୁ ଆରମ୍ଭ କରିଥାଏ। ତା ହାତର ସ୍ପର୍ଶ ଅତି ମୃଦୁ ଏବଂ କୋମଳ ହୋଇଥାଏ। ସେ ସେହି ପୁରୁଷକୁ ନିଜର ମୃଦୁ ସ୍ପର୍ଶ ମାଧ୍ୟମରେ ନିଜକୁ ଚରମ ସୁଖ ଦେବା ପାଇଁ ଚେଷ୍ଟା କରିଥାଏ। ସେତେବେଳେ ସ୍ତ୍ରୀ ସେହି ପୁରୁଷକୁ ନିଜର ସବୁ କିଛି ଦେବାକୁ ଲାଳସା ରଖିଥାଏ।